ନମସ୍କାର ସାଙ୍ଗମାନେ, ମୁଁ ନାରାୟଣ ବିଶ୍ୱାଳ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଏବେ ଡେରି ନ କରି ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। କଣ୍ଟେଣ୍ଟ ପକାଉଛ, କଣ୍ଟେଣ୍ଟରେ କିଛି ଭୁଲ ରହୁଛି, ସେଥିପାଇଁ ତୁମର ଭ୍ୟୁଜ୍ ଆସୁନି କି ସବସ୍କ୍ରାଇବର ବଢ଼ୁନି, କେହି ଲାଇକ୍ ବି କରୁନାହାନ୍ତି। ତ ସେଥିପାଇଁ ମୁଁ ତୁମକୁ ଗୋଟେ ସଜେସନ୍ ଦେବି। ଦେଖ, ପ୍ରଥମେ ତ ସମସ୍ତେ ଭୁଲ କରିବେ। ମୁଁ ବି ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ ୟୁଟ୍ୟୁବ୍ ଶୁରୁ କଲି, ମୋର ବି ଜିରୋ ସବସ୍କ୍ରାଇବର ଥିଲା, କେହି ସବସ୍କ୍ରାଇବର ନଥିଲେ। ଆମେ ଯଦି ଏକାଥରେ ଚାହିଁବା ଭ୍ୟୁ ଗୋଟେଇବାକୁ, କେବେ ହେଲେ ଭ୍ୟୁ ଗୋଟେଇ ହେବନି। ଯଦି ଆମ ଭିଡ଼ିଓରେ କ୍ୱାଲିଟି ଅଛି, ତେବେ କଷ୍ଟମର ଆମକୁ ଖୋଜିବେ। ଆଉ ଯଦି ଆମ ଭିଡ଼ିଓରେ କ୍ୱାଲିଟି ନାହିଁ, ତାହେଲେ କଷ୍ଟମରକୁ ଆମକୁ ଖୋଜିବାକୁ ପଡ଼ିବ। ଏମିତି କିଛି କଣ୍ଟେଣ୍ଟ ବନାଅ, ଦେଖିବା ପାଇଁ ବାଧ୍ୟ ହେଇଯିବେ। ଆଉ ତା ସାଙ୍ଗେ ସାଙ୍ଗେ ଯେଉଁ ଭିଡ଼ିଓ ଆପଣ ଅପଲୋଡ଼ କରୁଛନ୍ତି, ଥମ୍ବନେଲ୍ ଯଦି ତୁମର ଠିକ୍ ଥିବ ନା, ତ ନିଶ୍ଚିନ୍ତ କ୍ଲିକ୍ ବେଟ୍ ହେବ। ଆଉ ଯଦି ଥମ୍ବନେଲ୍ ଯଦି ଖରାପ ଅଛି, ତାହେଲେ ଏତେଟା ଭ୍ୟୁ ଆସିବନି। ଆଉ ଆପଣମାନଙ୍କୁ କୌଣସି ବି ୟୁଟ୍ୟୁବର କେବେ ହେଲେ ଖୋଲି କେଉଁ କଥା କହିବେନି। ଖାଲି କହିଦେଉଥିବେ କି ଏଇଟା କର, ଏମିତି ଭ୍ୟୁ ବଢ଼ିବ, ସେଇଟା କର, ଇଏ ସେଟିଂ ଅନ୍ କର, ସେ ସେଟିଂ ଅଫ୍ କର, ଆପଣଙ୍କ ଭ୍ୟୁ ଆପେ ଆପେ ବଢ଼ିଯିବ, ଗୋଟେ ରାତିରେ ସବସ୍କ୍ରାଇବର ବଢ଼ିଯିବ। ଏସବୁ ମିଛ କଥା, ସବୁ ଭୁଲ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଅନୁରୋଧ କରି କହିବି, ୟୁଟ୍ୟୁବରେ ଯେଉଁ ଆସୁଛି ଆମର କୋର୍ସ ଜଏନିଂ କରିବାକୁ, କେବେ ବି ହେଲେ କୋର୍ସ ଜଏନିଂ କରନ୍ତୁନି ସେମିତି। ଯଦି ଆପଣଙ୍କୁ କୋର୍ସ ଜଏନିଂ କରିବାର ଅଛି, ତେବେ ଆପଣ ନିଜେ ତାଙ୍କ ପାଖକୁ ଯାଆନ୍ତୁ। କେମିତି କ'ଣ ହେବ, ସେମାନେ କରାଇଦେବେ। ଆଉ ଏମିତି ଯଦି ଆପଣ ଯଦି ମାନେ ମୋବାଇଲରେ ଡାଉନଲୋଡ଼୍ କରିକି ଯଦି ଜଏନିଂ କରିବେ, ଯଦି ଠିକ୍ ପ୍ରୋସେସ୍ରେ ଜଏନିଂ କରିବେ ତ ହେବ, ନହେଲେ ନାହିଁ। ଜଣେ ଜଣେ ଧୋକା ଖାଇଯାଉଛନ୍ତି, ଫେକ୍ ହେଇଯାଉଛି, ପଇସା ବି ଯିବ। ଆଉ ଆପଣଙ୍କ ଯେଉଁ ଇମେଲ୍ ଆଇଡି, ନମ୍ବର, ତା ଦେହରେ ସବୁ ଯେତେବେଳେ ଆପଣ ଲଗ୍ଇନ୍ କରିବେ, ସେ ସବୁ କିଛି ଜାଣିପାରିବେ, ଆପଣ କେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, କ'ଣ କରୁଛନ୍ତି, କ'ଣ ନାହିଁ। ଏମିତି ବହୁତ ଫେକ୍ ହେଉଛି, ଆକାଉଣ୍ଟ ଖାଲି କରିଦେଉଛନ୍ତି। ତେବେ ଯେଉଁ ବଡ଼ ବଡ଼ କ୍ରିଏଟର୍ ମାନେ, ଯେଉଁମାନେ କୋର୍ସ ଦେଉଛନ୍ତି, ତାଙ୍କ ପାଖକୁ ଯାଆନ୍ତୁ, ଠିକ୍ ଅଛି? ତାଙ୍କ ଆଡ୍ରେସ୍ ମଗାନ୍ତୁ। ସେମାନେ ବି ଆଡ୍ରେସ୍ ଦେଉଛନ୍ତି, ୟୁଟ୍ୟୁବରେ ଦେଉଛନ୍ତି। ନହେଲେ ତାଙ୍କ ୟୁଟ୍ୟୁବ୍ର ତାଙ୍କର ଇଏ ଚ୍ୟାନେଲ୍ ଯେଉଁ ଆପଣଙ୍କ ଡିସ୍କ୍ରିପ୍ସନ୍ ତାଙ୍କର ଯେଉଁ ଥିବ, ସେଥିରେ ଲଗ୍ଇନ୍ କରୁଛନ୍ତି ସେମାନେ, ସେଇଟାକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣ ତାଙ୍କ ଲୋକେସନ୍ ଦେଖନ୍ତୁ, ତାଙ୍କ ସାଙ୍ଗରେ କଥା ହୁଅନ୍ତୁ, ତାପରେ ତାଙ୍କ ପାଖକୁ ଯାଆନ୍ତୁ। ଗଲା ପରେ ସେଠି ଯାଇକି ତାଙ୍କ ସାଙ୍ଗରେ ସେ ତାଙ୍କୁ କୁହନ୍ତୁ କି ଆପଣଙ୍କ କୋର୍ସ ଜଏନିଂ ମୋର ନେବାର ଅଛି, ଆଉ କେମିତି କ'ଣ କୋର୍ସ ଜଏନିଂ କରାଯାଏ ମୁଁ ଜାଣିନି, ଆପଣ କରିଦିଅନ୍ତୁ। ସେମାନେ କରିଦେବେ। ଯାହା ତାଙ୍କର ଚାର୍ଜ ଥିବ ସେମାନେ ନେବେ। ଆଉ ଏମିତି ଆପଣ ମନ ଇଚ୍ଛାରେ ଯଦି ମୋବାଇଲରେ ସବୁ କିଛି କରିଦେବେ, ହେଇପାରେ ତ ଆପଣ ଠକାମିରେ ପଡ଼ିଯାଇପାରନ୍ତି। ବହୁତ ବଡ଼ ବଡ଼ କ୍ରିଏଟର୍ ଅଛନ୍ତି, ସେମାନଙ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ସେମାନେ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କରିବେ, ସେଟାକୁ ଆପଣମାନେ ବି ଆପଣ ଆଗେ ଦେଖିପାରିବେ, ଠିକ୍ ଅଛି? ଆଉ ମୁଁ ବି ସେ ମୁଁ ବି ଆପଣଙ୍କୁ କହୁଛି କି ମୋ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଏଇ ଆଜି ଏ ଭିଡ଼ିଓଟା ଯେଉଁ ବନେଇଲି, ଯେଉଁମାନେ ସବସ୍କ୍ରାଇବ୍ କରିଥିବେ ସେମାନଙ୍କ ପାଖକୁ ପ୍ରଥମେ ଯିବ। ଯେଉଁମାନେ ନ କରିଥିବେ, ଏମାନେ ଦେଖି ସାରିଲା ପରେ ପୁଣି ୟୁଟ୍ୟୁବ୍ର ଯେଉଁ ଆଲଗୋରିଦମ୍, ସେ କ'ଣ କରିବ ନା, ଆଗେ ସବସ୍କ୍ରାଇବ୍ ମାନଙ୍କୁ ଦେଖେଇବ, ତାପରେ ତୁମକୁ ପଠେଇବ, ତାପରେ ତୁମେ ଦେଖିବ। ବୁଝିପାରୁଛ ତ? ସେଥିପାଇଁ ସବସ୍କ୍ରାଇବ୍ କରିବା ନିହାତି ଆବଶ୍ୟକ। କାହିଁକିନା ସେଣି ମୋ ଚ୍ୟାନେଲ୍ ହଉ, ଯାହାର ବି ଚ୍ୟାନେଲ୍ ହଉ, ସବସ୍କ୍ରାଇବ୍ ଯଦି କରିଥିବେ, କୌଣସି ଗୋଟା ଖବର ଆପଣ ଫଟାଫଟ ପାଇପାରିବେ। ଜୟ ଜଗନ୍ନାଥ। ରଖୁଛି ଭାଇମାନେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।